ନମସ୍କାର, ଜୟ ଜଗନ୍ନାଥ। ମୋର ସେଦିନର ଯେଉଁ ଅଙ୍ଗଦାନ ବିଷୟରେ ସେଦିନ ଯେଉଁ ଭିଡ଼ିଓଟି ଥିଲା, ଆପଣମାନଙ୍କର ବହୁ ସଂଖ୍ୟାରେ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଆମକୁ ମିଳିଛି। ତେଣୁ ଆପଣଙ୍କୁ ଧନ୍ୟବାଦ। ମୋର ସେ ଭିଡ଼ିଓଟି ପରେ ବହୁତ ସଂଖ୍ୟକ ସେ ଯେଉଁ ଲୋକମାନେ ସେ ରୋଗରେ ପୀଡ଼ିତ ଅଛନ୍ତି, ସେ ଜୀବନକୁ ସେ ଆମର ସଂଘର୍ଷ କରୁଛନ୍ତି, ତାକୁ ନେଇକି ସେଇ ସେଇ ରୋଗକୁ ନେଇକି ଯେଉଁମାନେ କଷ୍ଟ ପାଉଛନ୍ତି, ସେ ଲୋକମାନେ ମୋତେ, ବହୁତ ସଂଖ୍ୟକ ଲୋକମାନେ ମୋତେ ଦେଖା କରିବାକୁ ଆସିଛନ୍ତି। ଫୋନ୍ ମଧ୍ୟ ହଜବେଣ୍ଡଙ୍କ ପାଖକୁ ଫୋନ୍ କରିଛନ୍ତି। ଏମିତିକି ଆମେ ଭୁବନେଶ୍ୱର ଟେଷ୍ଟ କରିବାକୁ ଗଲା ପରେ ବି ସେଠିକି ଆମକୁ ଦେଖା କରିବାକୁ ଯାଇଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, କେମିତି ଅଛନ୍ତି ଅଙ୍ଗଦାନ ପରେ? ଆପଣ ଭଲ ଅଛନ୍ତି? ଆପଣଙ୍କ ସ୍ୱାମୀ କେମିତି ଅଛନ୍ତି? ଆମେ ଆପଣଙ୍କ ଆଶୀର୍ବାଦରେ, ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ଆମେ ବହୁତ ସୁସ୍ଥରେ ଅଛୁ। ସ୍ୱାମୀ ବି ମୋର ମୋ ସୁସ୍ଥରେ ଅଛନ୍ତି। ମୋର ସେ ଯେଉଁ ଦୁଃଖ ସମୟରେ ମୁଁ ବି ସେମିତି କିଛି ବହୁତ ଲୋକଙ୍କ ସାଙ୍ଗରେ ମିଶିଛି। ତାଙ୍କ ଦୁଃଖ, ସେ କେମିତି ଷ୍ଟ୍ରଗଲ୍ କରୁଛନ୍ତି, ସେ କେମିତି ଏ ରୋଗ ସମୟରେ ନିଜେ ସାହସ ବାନ୍ଧିଛନ୍ତି, ତାଙ୍କଠାରୁ ଆମେ ବି ଦେଖିକି ବହୁତ ସାହସ ବାନ୍ଧିଛୁ। ମୁଁ ସେମିତି ଭାବୁଛି, ସୋସିଆଲ ମିଡ଼ିଆ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଯାହା ମାଧ୍ୟମରେ ମୁଁ ଲୋକମାନଙ୍କୁ ଆମ ଜୀବନ ବିଷୟରେ, ଅପରେସନ୍ ବିଷୟରେ, ଅପରେସନ୍ ପରେ କେମିତି କ'ଣ ଆମ ଜୀବନଚର୍ଯ୍ୟା ଚାଲିଛି, ସବୁକିଛି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛି। ଲୋକମାନଙ୍କୁ ସଚେତନ ନୁହଁ, ଲୋକମାନଙ୍କୁ କିଞ୍ଚିତ ଭାବରେ ସେ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ଯେମିତି କିଛି ଲୋକଙ୍କ ଠାରୁ ଜାଣିଲି ଏ ବିଷୟରେ, କେମିତି ମାନେ ନିଜକୁ କେମିତି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଅପରେସନ୍ ପରେ ଜୀବନଶୈଳୀ କେମିତି ଆପଣ ଅତିବାହିତ କରିବେ, ମୁଁ ବି ଚାହୁଁଛି ସେମିତି କିଛି ଲୋକମାନଙ୍କୁ କହିବି। ଅପରେସନ୍ ପରେ ଆମେ ଦୁଇ ଜଣ କେମିତି ଅଛୁ, କେମିତି ସୁଖରେ ଦୁଃଖରେ ଆମ ଜୀବନଟା କଟୁଛି, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଡାକ୍ତର ତ ନୁହେଁ, ପରାମର୍ଶ ଦେବିନି। ଆପଣଙ୍କର ଗୋଟେ ଗୋଟେ ଶୁଭଚିନ୍ତକ ଭାବରେ ମୁଁ ବି ଆପଣଙ୍କୁ ସେ ବିଷୟରେ କହିବି। ସ୍ୱାମୀ କେମିତି ଅଛନ୍ତି, ଅପରେସନ୍ ପରେ ସେ କେମିତି ନିଜର ଦିନଚର୍ଯ୍ୟା କରୁଛନ୍ତି, ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ତେଣୁ ଆପଣ ସବୁବେଳେ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ଦୁଇ ଜଣଙ୍କୁ ଦେଇଥାନ୍ତୁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପାଇଁ ଏକାନ୍ତ ଆବଶ୍ୟକ। ଆମେ ଦୁଇ ଜଣ କେବଳ ସେତିକି ଚାହୁଁଛୁ। ଆମେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ସବୁ କଥା, ଗୋଟେ ଗୋଟେ କଥା, ସବୁ କଥା କହିବାକୁ ଚାହୁଁଛୁ। ଆପଣମାନେ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଆପଣଙ୍କ ଆଶୀର୍ବାଦ ଆମର ଏକାନ୍ତ ଆବଶ୍ୟକ ରହୁଛି। ଜୟ ଜଗନ୍ନାଥ।